महाप्रभुଙ୍କ ରଥଯାତ୍ରା ବିଷୟରେ ସମସ୍ତେ ଜାଣନ୍ତି। ଶ୍ରୀଜୋମାନେ ଗୁଣ୍ଡିଚା ମାଆଙ୍କୁ ଦେଖା କରିବାକୁ ଯାଆନ୍ତି। ହେଲେ ଅନେକଙ୍କ ଧାରଣା ଯେ ମାଉସୀ ମାଆ ହେଉଛନ୍ତି କେବଳ ଗୁଣ୍ଡିଚା ଦେବୀ, କିନ୍ତୁ ମହାପ୍ରଭୁଙ୍କ ମାଉସୀ ମାଆ ଭାବରେ ଆଉ ଜଣେ ଦେବୀ ହେଉଛନ୍ତି ପ୍ରସିଦ୍ଧ। ବଡ଼ଦାଣ୍ଡର ବଡ଼ଗଣ୍ଡିଠାରେ ଅବସ୍ଥାପିତା ଦେବୀ ଅର୍ଦ୍ଧାସିନୀ। ଦେବୀ ସୁଭଦ୍ରାଙ୍କ ମୁଖ ଆକୃତି ବିଶିଷ୍ଟ ଗୋଟିଏ ସୁବର୍ଣ୍ଣ ବର୍ଣ୍ଣର ମୁଖ ଦେବୀ ମାଉସୀ ମାଆ ଭାବରେ ଲୋକପ୍ରିୟ। ପୁରୁଷୋତ୍ତମ କ୍ଷେତ୍ରରେ ଥିବା ଅଷ୍ଟଚଣ୍ଡିକା ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା ମଧ୍ୟ ତାଙ୍କୁ କୁହନ୍ତି। ପୂର୍ବରୁ ତାନ୍ତ୍ରିକଙ୍କ ମତରେ ମା ପୂଜିତ ହେଉଥିଲେ। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ଅନଙ୍ଗ ଭୀମଦେବଙ୍କ ପିତା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ ଯାଜପୁରରେ ପ୍ରଥମ ନବର ବା ରାଜଧାନୀ କରିଥିଲେ। ସେଠାରୁ ଆସି ସେ ସମସ୍ତ ଗୋଷାଣୀଙ୍କୁ କିଳିଥିଲେ। ସମ୍ଭବତଃ ସେହି ସମୟରେ ଏହି ତନ୍ତ୍ର ଦେବୀଙ୍କୁ କିଳିବା ପ୍ରକ୍ରିୟାରେ ସୁବର୍ଣ୍ଣ ବର୍ଣ୍ଣର ଧାତୁର ମୁଖା ପିନ୍ଧା ଯାଇଥିବ ମନେ ହୁଏ। ତେବେ ଦେବୀଙ୍କର ସେହି ପ୍ରାଚୀନ ତାନ୍ତ୍ରିକ ରୂପ ଏବେ ସଂଗୁପ୍ତ ବା ବିସ୍ତୃତ। ହିନ୍ଦୁ ଦେବୀ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ଭାବରେ ସେ ପରିଚିତ। ସେ ଶଙ୍ଖାକୃତି ଶ୍ରୀକ୍ଷେତ୍ରର ବା ଶଙ୍ଖନାଭି ମଣ୍ଡଳର ପୂର୍ବ ଭାଗରେ ସଂସ୍ଥିତା। ଉଗ୍ରା ଶକ୍ତି ଭାବରେ ସେ ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା। ତେଣୁ ମଧ୍ୟଖଣ୍ଡର ଏହି ଦେବୀ ପୀଠକୁ ମାଉସୀ ମା ମନ୍ଦିର ବୋଲି କୁହାଯାଏ ଏବଂ ସେ ଜଗନ୍ନାଥଙ୍କର ମାଉସୀ ମା ବୋଲି ଲୋକ ମୁଖରେ ପରିଚିତ। ଶଙ୍ଖକ୍ଷେତ୍ରର ବିବରଣୀରୁ ଜଣାଯାଏ ଯେ ଏହାର ନାଭି ଦେଶଠାରେ ତିନି ଗୋଟି କୁଣ୍ଡ ଥିଲା। ତାହା କପାଳ ମୋଚନ ପୀଠରୁ ଅର୍ଦ୍ଧାସିନୀ ପୀଠ ମଧ୍ୟରେ ରହିଥିଲା। ଏବେ କିନ୍ତୁ ରୋହିଣୀ କୁଣ୍ଡକୁ ଛାଡ଼ି ଆଉ ତିନି କୁଣ୍ଡର ସ୍ଥିତି ନାହିଁ, କାରଣ ବଳଗଣ୍ଡିଠାରେ ପ୍ରବାହିତ ହେଉଥିବା ମାଳିନୀ ନଦୀ ପ୍ରକୃତରେ ଥିଲା ଏହି ଦେବୀଙ୍କର ନିକଟରେ। ପ୍ରବାହିତ ଜଳଧାରର ଅର୍ଦ୍ଧାଂଶକୁ ଦେବୀ ପାନ କରୁଥିବାରୁ ଏହାଙ୍କ ନାମ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ହୋଇଛି। ପୁରାଣ ବର୍ଣ୍ଣିତ ରହିଛି ଯେ ଯେତେବେଳେ ମହାଲକ୍ଷ୍ମୀଙ୍କ ଅଭିଶାପ ପାଇ ବାର ବର୍ଷ ପାଇଁ ଜଗନ୍ନାଥ ଏବଂ ବଳଭଦ୍ର ଶ୍ରୀକ୍ଷେତ୍ରରେ ଅନାହର ହୋଇ ବୁଲୁଥିଲେ, ସେତେବେଳେ ଭଉଣୀ ସୁଭଦ୍ରାଙ୍କୁ ସେହି ମାଉସୀ ମା ଅର୍ଦ୍ଧାସିନୀଙ୍କ ପାଖରେ ଛାଡ଼ି ଯାଇଥିଲେ। ଏହାପରେ ମନ୍ଦିରକୁ ଯେତେବେଳେ ଫେରିଥିଲେ ସେତେବେଳେ ଏହି ମାଉସୀ ମା ପୋଡ଼ପିଠା ଖୁଆଇଥିଲେ। ତେଣୁ ଏହି ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ଶ୍ୱେତଲିପି ଅନୁସାରେ ବାହୁଡ଼ା ଯାତ୍ରାରୁ ଫେରିବା ବାଟରେ ଜଗନ୍ନାଥ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମାଉସୀ ମାଆଙ୍କ ମନ୍ଦିରରେ ପୋଡ଼ପିଠା ଖାଇ ମନ୍ଦିରକୁ ଫେରନ୍ତି। ତେବେ କେତେକ ଗବେଷକ ଏହି ଦେବୀଙ୍କ ପୀଠକୁ ବୁଦ୍ଧ ଦେବୀଙ୍କ ମାଉସୀ ପୂଜାବତୀ ବୋଲି କହିଥାନ୍ତି। ସେମାନଙ୍କ ଅନୁସାରେ ଏହି ପୀଠ ପୂଜାବତୀଙ୍କର। ମାୟାବତୀ ନିଜର ବଡ଼ ଭଉଣୀ ଓ ସ୍ୱାମୀ ସୁଧୋଦନଙ୍କୁ ହରାଇ ବୁଦ୍ଧ ଦେବଙ୍କ ଗୃହତ୍ୟାଗ ପରେ ଏଠାକୁ ଚାଲି ଆସିଥିଲେ। ଏହି ପୀଠରେ ମନ ଦୁଃଖରେ ରହିଥିଲେ, ତେଣୁ ଏହି ପୀଠକୁ ମାଉସୀ ମା ପୀଠ ବୋଲି କଥିତ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।